చికెన్ వెండి భజ తొరడ భజ బైంగన్ బస్ బస్ ప్రతిదే आलू बिना तो हबन मांस झोल वेलकम बैक टू माय चैनल रश्मि ओडिया ब्लॉग। गुड मॉर्निंग संगमाने, जय जगन्नाथ। वेलकम बैक टू रश्मि ओडिया ब्लॉग्स। इबे बाहर लोग संगमाने रविवार हट्टा हो। रविवार मार्केटिंग मार्केटिंग आई सो हट्टा तो मेन मिले ना नल घर बारे ना अब बाकी सब मुंह कर दी जियो रास्ते आई सब ले खजी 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 पड़े नहीं जियो हां जियो कहला जे मटन आज हबो घरे मटन आलू छोला खाइबो टिकन छोट छोट देखिन हो ना ग्रीन ग्रीन नियो ना ये गोल गोल नियो चल चल लम रहा टमाटो हाइब्रिड टमाटो 120 देसी टमाटो 115 यहाँ ही स्वाद सब टेस्टी लगे भल लगे सूता फल ये कौन पारा अंडा ना कौन ये किसका अंडा है कौन सा अंडा नट्टी अच्छा देसी अंडा डा पारा अंडा ना डा केड़ी केड़ी है जी ये पोरन पुड़ी है ओबट ओबट वाले कौन है ओबट वाले से स्वीट पराठा हम बा पोरन पुड़ी तो पूरन पूरी तो मेरा अलग अलग है अच्छा इडा नहीं कि मुने ही था नहीं तो इसके स्टॉपिंग है अंदर कुछ अगर वाला की वो नहीं रहता हाँ कोकोनट का स्टॉपिंग है देना इधर है इसका कोकोनट का है हाँ इसका दाल का दाल का है ना कितना है ये 55 पांच आएगा 55 वन कोड़ी उन्दु कोड़ी सर टमाटर वबट टंडू इधर आलू बड़ी नहीं था आलू बड़ी नंबर आलू बड़ी नंबर और दा कोड़ अच्छी और दा कहते 320 अदा अल्प शुंठी दिए कौन मो सांग कही चार शुंठी यूज कर बढ़िया बासना रही मतलब शुंठीटा शुंठी दे मा शुंठी शुंठी नहीं नहीं ड्राई शुंठी हाँ भल हाँ ये ना बेस ना है ना ना सूजी रहा है इधर से इधर थी ला रूज लूज है लूज तो हमें आने राजधानी ने लो भल्ला गया ये कौन सा लंगा ना बस कौन सा लंगा डियन वो बस गुआन ना तो पौरिया तो पौरिया सौरूप ना बा सामने पटवा मोर आई कल भल ना कबड़ नहीं नहीं दीडा का नहीं बारी पटो चिंदारा बीट टिके ना तकर करे पिलान का बेतिन ना नहीं आ गोट नहीं Thank you.
ଦମ୍ ବିରିୟାନୀ ଦୁଇ ତିନିଟା ନେଇଥାଉ ଭଲ ଲାଗେ ଏଇଟା ଭଲ ଲାଗେ ତିନି ମାନେ କିଙ୍ଗସ୍ ର ଭଲ ଲାଗେ ଦିଅ ସେଇଟା ଆଇସ୍କ୍ରିମ୍ ରଖିଦିଅ ସାଙ୍ଗେ ସାଙ୍ଗେ ଫ୍ରିଜ୍ରେ ଆଇସ୍କ୍ରିମ୍ ଆସିଛି ଆଇସ୍କ୍ରିମ୍ ହିମ୍ କ୍ରିମ୍ ହିମ୍ କ୍ରିମ୍ ଗୋଟେ ମୁଭିଟେ ଆସିନଥିଲା ସାଙ୍ଗ ମାନେ ହିମ୍ କ୍ରିମ୍ ୟମରାଜ ଯୋଉ ଆସିଥିଲେ କାତାର ଖାନର ବଢ଼ିଆ ଲାଗୁଥିଲା ସେ ମୁଭିଟା ହିମ୍ କ୍ରିମ୍ ହିମ୍ କ୍ରିମ୍ ତ ସାଙ୍ଗମାନେ ଚେଞ୍ଜ କରିଦେଲି ଗୋଟେ ନାଇଟି ଶାନ୍ତି ଲାଗିବ ରୋଷେଇବାସ ଷ୍ଟାର୍ଟ କରିବି ବାରଟା ପାଖାପାଖି ହେଲାଣି ଏଗାରଟା ଚାଳିଶ ମିନିଟ୍ ହେଲାଣି ତ ଏଇଟା ଆଣିଥିଲି ପୁରନ ପୁରୀ ଏଇଟା ରଖିଦେବି ଫ୍ରିଜ୍ରେ ଏଇଟା ଦେବେ ମାନେ ଖାଇବା ନା ଏଇଟାକୁ ଘିଅରେ ସେକିଦେବା ଟାୱାରେ ତାପରେ ଖାଇବା ତ ଫ୍ରିଜ୍ରେ ରଖିଦେବି ଏଇଠି ତାପରେ ମଟନ୍ ସଫା କରିବି ରୋଷେଇ ଗୋଟେ ଷ୍ଟାର୍ଟ କରିବି ଆଉ ଅଦା ରସୁଣ ବଟାଡ଼ା ଆଳୁ ପିଆଜ ଏ ଟମାଟୋ ସବୁ ପରିବାପତ୍ର ଯାହା ଆସିଛି ରଖିବି ଏଇଠି ରଖିଦେଉଛି ପ୍ରଥମେ ମଟନ୍ଟା ସଫା କରିକିରି ମଟନ୍ ବସେଇଦେବି ଭାତ ବସେଇଦେବି ସଫା କରିଦେଉଛି ମଟନ୍କୁ ମଟନ୍ ଆଳୁ ଝୋଳ ତ ହେବ ଆଉ ମଟନ୍ ଆସିଲା ବେଳେ ମଟନ୍ ଆଳୁ ଝୋଳ ହିଁ ତ ସାଙ୍ଗମାନେ 50K ସବସ୍କ୍ରାଇବର୍ ହେଇଗଲେ ମୋର ମାନେ ଏବେ ତ 51K ସବସ୍କ୍ରାଇବର୍ ହେଇସାରିଲେଣି ହଜାର ସବସ୍କ୍ରାଇବର୍ ଆହୁରି ହେଇସାରିଲେଣି ତ ଆପଣମାନେ ଡେଲି କମେଣ୍ଟରେ ଯେମିତି ବି ଦୁଇ ତିନିଟା କମେଣ୍ଟ ତ ଆସେ ଦିଦି 50K ସେଲିବ୍ରେସନ୍ ରହିଗଲା ଏ କିସ ଏ ଦେବନି କି ପାର୍ଟିଟା ତ ପାର୍ଟିଟା ତ ହେବ ନିଶ୍ଚୟ ହେବ କାଲିକି ପାର୍ଟିଟା ହେବ ହେଲା ଯେଉଁଟାକି ହେଇସାରିଛି ଆପଣମାନେ କାଲିର ବ୍ଲଗ୍ରେ ଦେଖିବେ ଆଉ ସେଲିବ୍ରେସନ୍ଟେ ହେଇଛି ଛୋଟିଆ ସେଲିବ୍ରେସନ୍ଟେ ହିଁ କାରଣ ଏବେ ତ ପିଲା ଆସିଛି ହଷ୍ଟେଲରୁ ଝିଅ ଆସିଛି ତୁମେ ତା'ର ଏକ୍ଜାମ୍ ତା'ର ଟ୍ୟୁଜ୍ଡେଠୁ ଏକ୍ଜାମ୍ ଷ୍ଟାର୍ଟ ହେଇଯାଇଛି ଝିଅ ଏକ୍ଜାମ୍ ତା'ର ଦେଉଛି ସିଏ ତାଙ୍କର କ୍ୱାର୍ଟର୍ଲି ଏକ୍ଜାମ୍ ଗୋଟେ ଅଛି ମାନେ କଲେଜ୍ର ତ ସେ ଦେଉଛି ସେଥିପାଇଁ ଆଉ ବେଶୀ ଆଉ ଟିକିଏ ବଡ଼ କରି କରିବାକୁ ଇଚ୍ଛା ଥିଲା କିନ୍ତୁ ହେଲାନି କାରଣ ପିଲା ମଧ୍ୟ ଫ୍ୟାମିଲି ଟାଇମ୍ ଟିକିଏ ସ୍ପେଣ୍ଡ କରିବ ଆସିଛି ହଷ୍ଟେଲ୍ ପୁଣି ପଳାଇବ ପୁଣି ଆଉ ଥରେ ଘୋ ଘା କଲେ ଆଉ ତାକୁ ପଢ଼ିବାକୁ ବି ଡିଷ୍ଟର୍ବ ହେବ ବୋଲି ବେଶୀ ଆଉ ବଡ଼ ପାର୍ଟି ହେଇନି କିନ୍ତୁ ଆଉ ପାର୍ଟିଟେ ହେଇଛି ସେଲିବ୍ରେସନ୍ଟେ ହେଇଛି ଯେଉଁଟାକି ଆପଣମାନେ କାଲିର ବ୍ଲଗ୍ରେ ଦେଖିବେ ହେଲା ତ ମୁଁ ରୋଷେଇବାସ କରିଦେଉଛି ଆଉ ତାପରେ ଇଭିନିଂରେ ଗୋଟେ ଛୋଟିଆ ଗେଟ୍ ଟୁଗେଦର ଅଛି କିଏ କିଏ ଆସିବେ ସବୁ ଆପଣମାନେ କାଲିର ବ୍ଲଗ୍ରେ ଦେଖିବେ ଆଉ ଯେମିତି କହିଲି ତ ମଟନ୍କୁ ତ ଅଦା ରସୁଣ ସୋରିଷ ତେଲ ତାପରେ ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡ ସବୁ ଦେଇକି ମେରିନେସନ୍ କରି ରଖିଦେବି ତ ସେମ୍ ହିଁ ବନେଇବି ଯେମିତି ମୁଁ କରେ ମଟନ୍ ଆଳୁ ଝୋଳ ଆମ ଓଡ଼ିଆ ଷ୍ଟାଇଲ୍ରେ ହିଁ ବନେଇବ ଆଉ ଷ୍ଟିମ୍ ରାଇସ୍କୁ ମଟନ୍ ଝୋଳ ଭାତ ଆଉ ତ ଏତିକି ହେଇଥିଲା ଆମର ରବିବାର ଖାଇବା ଆଉ ହେଲା ସନ୍ଡେ ଲଞ୍ଚଟା ଆଉ ତ ଝିଅର ତ ଆସିଲା ମାନେ ସେ ନିଶ୍ଚୟ ମଟନ୍ ଝୋଳ ଖୋଜିବ ତ କହିଦେଇଥିଲା ମୋତେ ମଟନ୍ ଆଳୁ ଝୋଳ ବନେଇବା ବୋଲି ତ ବେଶୀ ସାମ୍ପୁ କରି ଗାଧେଇ ଆସିଲା ତ ତା'ର ମୁଁ ନା ଚୁଟିଟାରେ ଟିକିଏ ଭଲ ଭାବରେ ଟାୱାରଲା ବାନ୍ଧିଦେଉଛି ମୁଁ କହିଲି ଟାୱାରଲା ବାନ୍ଧେ ପାଣିଟା ଟିକିଏ ହେ ଶୁଖିଲା ପରେ ତା'ପରେ ତୋର ଆଉଥରେ ମୁଣ୍ଡଟା କୁଣ୍ଡେଇବୁ ପାଣିଟା ଟିକିଏ ଶୁଖୁଛି ଜଷ୍ଟ ଗାଧେଇକି ଆସିଲା ଝିଅ ତା'ପରେ ମୁଁ ଆସିଗଲି ରୋଷେଇ କରିବା ପାଇଁ ଝିଅ ପଢ଼ାପଢ଼ି କରୁଛି ସେ ତ ଆସିଲା ଯେ ଏଥର ହଷ୍ଟେଲ ଆଉ କେବଳ ତା'ର ପଢ଼ାରେ ଟାଇମ୍ ପଳାଉଛି ପୁରା ନହେଲେ ଆଉ ତ ଡିଷ୍ଟର୍ବ ହେଇଯିବ ସେ ଗୋଟେ ଦିନ ପାଇଁ ଆସିଲେ ମଧ୍ୟ ବେଶୀ ଡିଷ୍ଟର୍ବ ନ ହଉ ବୋଲି ତା'ର ଏକ୍ଜାମ୍ ନଥିଲେ ତ ଆମେ ବାହାରକୁ ହିଁ ପଳାଇଥାନ୍ତୁ ପୁରା ସନ୍ଡେଟା ପୁରା ସକାଳୁ ଯାଇଥାନ୍ତୁ ବ୍ରେକଫାଷ୍ଟ କରିକି ପଳାଇଥାନ୍ତୁ ତା'ପରେ ଆଉ ରାତିକି ଆସିଥାନ୍ତୁ ବୁଲି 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 କିନ୍ତୁ ତା'ର ପରୀକ୍ଷା ଅଛି ଯେହେତୁ ଆମେ ଆଉ ୱିକ୍ରେ କୁଆଡ଼େ ବି ଯାଇନଥିଲୁ ମାନେ ଯେଉଁ ଲାଷ୍ଟ ଗତ ସନ୍ଡେରେ କୁଆଡ଼େ ବି ଯାଇନଥିଲୁ ତ ଝିଅ ତ କହିଲା ମାମା ମୁଁ ଘରେ ଆସିଛି ବୋଲି ଖାଲି ଶୋଇବି ସେ ବହୁ ମାନେ ନଅଟା ଯାଇ ତ ଶୋଇଲା ତା'ପରେ ଉଠିକିରି ସେ ପଢ଼ାପଢ଼ି କରୁଛି ଆଉ ମୁଁ ମଟନ୍ ଝୋଳ ଭାତ ଟିକିଏ କରିବି ସେ ପେଟେ ଖାଇବ ପୁଣି ଟିକିଏ ରେଷ୍ଟ କଲା ପରେ କଲେଜ ପଳାଇବ ଆଉ ସୋମବାର ଦିନ ଆଉ ହେଲା ମାନେ ପଳେଇ ଗଲାଣି ତୁ ଏ ବ୍ଲଗ୍ଟା ତ ଟିକିଏ ଲେଟ୍ ଯାଉଛି ସପ୍ତାହରେ ଆକ୍ଚୁଆଲି ବ୍ଲଗ୍ ଟିକିଏ ବେଶୀ ଏକା ବନେଇ ଦେଇଥିଲି ତ ଗୋଟେ ଦିନରେ ଦୁଇ ତିନିଟା ଲେଖା ଏମିତି ବ୍ଲଗ୍ ବନେଇଥିଲି ପୁଣି ଆମର ଯେଉଁ 50K ସେଲିବ୍ରେସନ୍ର ବ୍ଲଗ୍ଟା ସେଇଟା ବି ବନେଇଛି ସେଇଟା କାଲି ପଳେଇ ଆସିବ ସେଥିପାଇଁ ଟିକିଏ ବ୍ଲଗ୍ଟା ଏ ସପ୍ତାହରେ ଯିବାକୁ ଲେଟ୍ ହେଇଗଲା ହେଲା କେଉଁଦିନ କେମିତି ଏମିତି ହେଇଯାଏ ଆଉ ବେଶୀ ଟିକିଏ ଯେଉଁଦିନ ମୁଡ୍ ଭଲ ଥିଲେ ନା ଦୁଇ ତିନିଟା ବ୍ଲଗ୍ ବନେଇଯାଏ ବନେଇଲେ କ'ଣ ହେବ ନା ଟିକିଏ ବେଶୀ ବଡ଼ ହେଇଗଲେ ଟିକିଏ ପାର୍ଟ ପାର୍ଟରେ ପଳାଏ ଆଉ 50K ସେଲିବ୍ରେସନ୍ ନ କଲେ ତ ଭଲ ଲାଗିବନି ହେଲା ଆପଣମାନେ ଯେମିତି ମଧ୍ୟ ଦୁଇ ତିନିଟା କମେଣ୍ଟ ଯେମିତି କହିଲେ ପଳେଇ ଆସେ ଯେ କ'ଣ ହେବିଲେ ନା ନି 50K ସେଲିବ୍ରେସନ୍ଟା କଲନି କି ଏକଲା ଏକଲା ଖାଇଦେଲ ଆମକୁ ଦେଲନି କି ଆମେ 50K ସେଲିବ୍ରେସନ୍ ତ ଜରୁର ବନ୍ତାଏ ଫ୍ରେଣ୍ଡସ୍ ତ କାଲିକି ଆସିବ ତ ନିଶ୍ଚୟ ଦେଖିବେ ଆପଣମାନେ 50K ସେଲିବ୍ରେସନ୍ ବିଲେଇ ନାନୀର Thank you.
तो मटन टा कषि छाड़ी मटन टा बहुत भल भाव कषि हम आगे समय तो आई कषि होतीपटे मोर फुलकोबी आलू तरकारी करुच्ची फुलकोबी से अदा रसुण जीरा बटा देकर पिज भाजिक आलू भाजिक जमी कै टमाटो पकईक करी फुलकोबी आलू तरकारीटा आउ मटन झोलटा आ आउ डाली बनईबी हरड़ डाली टमाटो पकई देकर टमाटो बस प्लेन एक डाली फुटे गिरे पकई दूची एक थे सब रोष करदे सकड़ापी आपड़ापाई दीवेला रोष करदे से मटन भी टी बेसिक नहीं पलि आसती आउ फुलकोबी तरकारी बेसिक करदे आलूटा टी तो भाजी होता तार मसला भी टी भाजी हो सारा एवं मो फुलकोबी टी बड़ बड़ काटि पकईदेली एवं आउ गरम मसला मत जो करे से गरम मसला टी पकईदेवि तापर टे समय मसलाटा को फुलकोबी आलू सहित कषिया को देवी तापर एदेवि टी झोलझोलिया बनइबि फुलकोबी तरकारीटा आपटे मोर देखु मटन टाइम कषि मानने आवरी मैं कषि हम मटन तो कषि कषिक प्राय 70% मानते कषि दिए तापरे आलू पकईकिरी पानी दिए तो मटन मोर पाखापाखि ये 60-70% कषि हो सारा सीझी सारा एवं मुझे भजा आलू रखी पकईदेली तापर ए पानी देदेवि आगे गोटे आहरी गोटे 30 मिनिट्स खंडे सी मानते सीझे टाइम नाब तो 30-35 मिनिट आजी हे तापर जा मटन झोल सेट हे आ घरे कुटिकी गरम मसला दिए से गरम मसला एका मुझे कुटिकी देवी मुझे बाहर मटन रे ना बाहर गरम मसला मत भल लगे घरे ही डालचीनी अलैच तापरे जो अनासी फूल एम कुटिक दिए आतले कि अलच फुटे तालोले डालचीनी और अनासी फूल गुंडटा निश्चय दिए से ना मटन झोल बास्नाटा बहुत भल लगे मत कौन भल लगे कि मीठा बेस मेडिसिन टेस्ट दोलो सब ना खाई खाई किए पापा खाए लगुच ना पटिक एक्सप्लेन कर कौन लगुच तो मटन बस मुझे कुकुम्बर काटिदेवि सलाड पाई कुकुम्बर टे अन्न टे खाइबु मसला गुंड होगा डालचीनी अनासी फुलर गुंड बे मसला गुंडा को देवा मटन झोल रे मटन झोल बन पूरा सेट तो झी मसला गुंड धरिक रेडी अच्छी कहमा
मोर एग्जाम सरले मु आसीबे आसीले मते कोन कोन सिखो कहलु चिकन हां भिंडी भजा तोरडा भजा बैंगन सेडा भजा आउ मटन मटन तो ऑब्वियसली नहीं क्राब संडे हेले से कोडे माने जतला पढिया जियो बाहर कि जॉब करिया जियो तो से ते को जे मामा मते तमे सिखे देबो ए तीन माने 500 का रेसिपी जुड़ा जरा ताको पसंद हैला से सेडा बने खाइबो चामुच दरकार नहीं जो एमती का ढाली ने देख एमती कम करू ना एमती चारिड़े पके बाद बस बस पूरा झाड़ी दे बस ए घोड़े दे टिके समय टे बाढ़ आस खाइबा हाँ निजे यूटा कुटिल ना तो ये तो रहा मटन आ रहा फुलकोबी आलु तरकारी तो 50K सब्सक्राइबर हाँ खुशी से खासी मंस आलु झोलटा है झील भी आसला से आज ही हम बोली इवनिंग को फैमिली मिसिक 50K सेलिब्रेशन हो मामर 50K सेलिब्रेशन पे आज ही होचे मटन करी मटन मो बाड़ी फर्स्ट हांडीला आलू बिना तो हबनी मांस झोल ना
ଭଲ ହେଇଛି ଲାଗିଲାନି ଠିକ୍ ଅଛି ପିଆଜଟା ବଢ଼ିଆ ଲାଗୁଛି ନା ପିଆଜ କଟା ରେସିପିଟା ବଢ଼ିଆ ହେଇଛି ନା ହଁ ତମେ ପିଆଜ କାଟିଲେ ଭଲ ଲାଗୁନି ମୁଁ କାଟିଲେ ଭଲ ଲାଗୁନି ପିଆଜ କଟା ରେସିପିଟା ହ୍ୟାପି ଫ୍ରେଣ୍ଡସିପ୍ ଡେ କହିଦିଅ ସାଙ୍ଗମାନଙ୍କୁ ଆଜି ଫ୍ରେଣ୍ଡସିପ୍ ଡେ ମାନେ ହ୍ୟାପି ଫ୍ରେଣ୍ଡସିପ୍ ଡେ ବଟ୍ ବ୍ଲଗ୍ ଗଲା ଆସି ଫ୍ରେଣ୍ଡସିପ୍ ଡେ ସରି ଯାଇଥିବ ବଟ୍ ଫ୍ରେଣ୍ଡସିପ୍ ଡେ ୱିକ୍ ଚାଲିଥିବ ଆମେ ଫ୍ରେଣ୍ଡସିପ୍ ଡେରେ ଆପଣଙ୍କୁ ୱିଶ୍ କରୁଛୁ ଆପଣଙ୍କ ପାଖରେ ପହଞ୍ଚିବାକୁ ପୋଷ୍ଟ ହେଇଯିବ ସେ ଚିଠି ଯେମିତି ଲେଟ୍ ହବ ସେମିତି ଆପଣଙ୍କୁ ବ୍ଲଗ୍ ଗଲା ଆସି ଲେଟ୍ ହବ ଆପଣ ଫିଲିଙ୍ଗଟା ଆମର ଫ୍ରେଣ୍ଡସିପ୍ ଡେର ୱିଶ୍ଟାକୁ ଆପଣ ମାନେ ଫିଲିଙ୍ଗଟାକୁ ବୁଝିବେ ୟେସ୍ ଝିଅ ମୁଣ୍ଡ ପୋତିକି ଏକା ଥରକେ ତାର ମଟନ ଝୋଳ ଭାତକୁ ଏନ୍ଜୟ କରୁଛି କାଲି ରାତିରେ କହିଲା ମାମା କାଲି ମଟନ ଝୋଳ ହ୍ୱାଇଟ୍ ରାଇସ୍ ଆଉ କିଛି ବି କରିବନି ହ୍ୱାଇଟ୍ ରାଇସ୍ ମାନେ ରାଇସ୍ ତ ହ୍ୱାଇଟ୍ ଷ୍ଟିମ୍ ରାଇସ୍ ମୁଁ ସବୁଦିନେ ପ୍ରାୟ ହ୍ୱାଇଟ୍ ରାଇସ୍ ହିଁ କହେ ରାଇସ୍ ତ ହ୍ୱାଇଟ୍ ଷ୍ଟିମ୍ ରାଇସ୍ ତାକୁ ସବୁଦିନେ ଭାତକୁ ଆମର ପ୍ରାୟ ଓଡ଼ିଆ ଲୋକମାନଙ୍କୁ ମଟନ ଝୋଳକୁ ଭାତ ହିଁ ପସନ୍ଦ ଆଉ ଟିକିଏ କାକୁଡ଼ି ପିଆଜ ସାଲାଡ଼ ହେଇଗଲା ପାମ୍ପଡ଼ ଟିକେ ବି ହେଇଗଲେ ଚଳିଲା କିଛି ନହେଲେ ବି ଚଳିଲା ନା ଝିଅ ମୁଁ ଖାଇବି ଏବେ ଆଉ ମଟନ ଟିକେ ପକେଇବା ଭାତରେ ଝୋଳ ନେବା ପକେଇବା ଟିକେ ଭାତରେ ଗୋଳେଇବା ଓଫ୍ ଗୋଟେ ପିଆଜର ଗୋଟେ ରିଙ୍ଗ ନେବା ଆଉ ଟିକେ ମଟନ ଏଇଟା ଖାଇବା କମ୍ ମସ୍ତ ଲାଗିବ ବୋଇଲେ ଭାତକୁ ଝୋଳରେ ଗରମ ଗରମ ଭାତକୁ ଝୋଳରେ ଗୋଳି ଗୋଳି ଖାଇଲେ ଆଳୁ ଚକୁଡ଼ି ହାପୁନା ଯେଉଁଟା କାଟା ହେଇଛି ପ୍ରାଣ ହେଇଛି ହଁ ସବୁ ଯାକ କାଟି ଆଣିଛି ମନେ ନା ବଟି ଖା ବାବୁ ବି ଏଇଟା ଅସ୍କା ସିଏ ଖାଇନି ଦେଖା ଝିଅକୁ ଏଇଟା ବହୁତ ପସନ୍ଦ ବାବୁର ଚିକେନ୍ ଲେଗ୍ ପିସ୍ ପୁରା ସାଇଲେନ୍ସରେ ଖାଇନି ବ୍ୟାକ ପଟିଆ ଓରିଜିନାଲ ମାଲ ଭିତରେ ଅଛି ମଟନର ପୁରା ଓଭରଲୋଡ଼ ମିଳିଗଡ଼ା ଥର ଥର ଆଇ ଓଭରଲୋଡ଼ ଆଉ ଥର ଥର ଅଳ୍ପ ଥାଏ କିନ୍ତୁ ଆଜି ପୁରା ଓଭରଲୋଡ଼ ଏଠି
ହଉ ସାଙ୍ଗମାନେ ଆଜିର ସନ୍ଡେ ବ୍ଲଗ୍ ଏଠି ଏଣ୍ଡ କରୁଛି। ମଟନ୍ ଝୋଳ ଭାତ ଖାଇ ଖାଇକିରି ପୁଣି ନେକ୍ସଟ ବ୍ଲଗ୍ରେ ମିଶି ଆଉ ବାଏ ବାଏ ସାଙ୍ଗମାନେ। ଲଟ୍ସ ଅଫ୍ ଲଭ୍। ବ୍ଲଗ୍ ଭଲ ଲାଗିଲେ ନିହାତି ଲାଇକ୍ କମେଣ୍ଟ କରିବେ ସାଙ୍ଗମାନେ, ବିଲକୁଲ ଭୁଲିବେନି। ସାଙ୍ଗମାନେ ବାଏ ବାଏ ବାପୁ, ୱାନ୍ସ ଅଗେନ୍ ୟେସ୍ ବାଏ ଝିଅ, ବାଏ ବାଏ।